ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ। ମୁଁ ଯେଉଁମାନଙ୍କର କର୍କଟ ରାଶି ସେମାନଙ୍କର ଏହି ମେ ମାସରେ ପ୍ରେମ, ପାରିବାରିକ ଜୀବନ, ବୈବାହିକ ଜୀବନ କେମିତି ରହିବ ଆସନ୍ତି ଜାଣିବା। ପ୍ରେମର ଭାବ ହୋଇଥାଏ ପଞ୍ଚମ ଭାବ। ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ ମହାଗ୍ରହ। ଏହି ମାସ ଆରମ୍ଭରୁ 11 ତାରିଖ ଯାଏଁ ମଙ୍ଗଳ ମହାଗ୍ରହ ଆପଣଙ୍କର ନବମରେ ଶନି ମହାଗ୍ରହଙ୍କ ସହିତ ଯୁକ୍ତ ହୋଇକି ରହିବେ। ସେଥିପାଇଁ ଆପଣଙ୍କର ପ୍ରେମ କ୍ଷେତ୍ର ଦେଖିବାକୁ ଗଲେ ଟିକେ ହିଟେଡ଼ ଆର୍ଗୁମେଣ୍ଟ ବାଲା ରହିବ। ଆପଣ ଟିକେ ବି ଆପଣଙ୍କ ଯାହାକୁ ଆପଣ ପସନ୍ଦ କରୁଛନ୍ତି, ଆପଣ ମନର କଥା ବି କହିବାକୁ ଚାହୁଁଛନ୍ତି, ଟିକେ କଣ୍ଟ୍ରୋଲ୍ କରିଦିଅନ୍ତୁ 11 ତାରିଖ ପର୍ଯ୍ୟନ୍ତ। 11 ତାରିଖ ପରେ ଯେତେବେଳେ ମଙ୍ଗଳ ରାଶି ପରିବର୍ତ୍ତନ କରୁ ସେତେବେଳେ କହିବ। ଯଦି ଆପଣ କିଛି ଲଭ୍ ରିଲେସନ୍ରେ ଅଛନ୍ତି ତାହେଲେ ଟିକେ ବି ହିଟେଡ଼ ଆର୍ଗୁମେଣ୍ଟ ବାଲା ରହିବ। ଆପଣଙ୍କ ଯିଏ ପାର୍ଟନର୍ ଅଛନ୍ତି ସେ ଆପଣଙ୍କ ଭିତରେ କିଛି ବଚସା ହେଇପାରେ, ସେଥିପ୍ରତି ଟିକେ କେୟାରଫୁଲି ରହିବ, କଣ୍ଟ୍ରୋଲ୍ କରିବେ ନିଜର ମାଇଣ୍ଡକୁ। ଏବେ ଆସିବା ଆପଣଙ୍କ ପାରିବାରିକ ଜୀବନ। ଯଦି ଆପଣ ବିବାହିତ, ଆପଣଙ୍କର ପାରିବାରିକ ଜୀବନ ବିଶେଷ କରି ଯେହେତୁ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଶନି ମହାଗ୍ରହ ଆପଣଙ୍କର ବର୍ତ୍ତମାନ ନବମରେ ଗୋଚର କରୁଛନ୍ତି। ସେଥିପାଇଁ ଆପଣଙ୍କ ଦେଖିବାକୁ ଗଲେ ପାରିବାରିକ ଜୀବନ ଠିକ୍ ରହିବ, ଯେହେତୁ ଆପଣଙ୍କର ଶନି ମହାଗ୍ରହ ନବମରେ ଗୋଚର କରୁଛନ୍ତି ବୃହସ୍ପତିଙ୍କ ରାଶିରେ, ମୀନ ରାଶିରେ ଗୋଚର କରୁଛନ୍ତି। ବିଶେଷ କରି ଆପଣଙ୍କର ଯଦି ଆପଣ ପୁରୁଷ ତାହେଲେ ଆପଣଙ୍କର ସ୍ତ୍ରୀଙ୍କର ପ୍ରଫେସନାଲ ବି ବହୁତ ସେ ଡେଭଲପ୍ କରିବେ, ତାଙ୍କୁ କିଛି ଜବ୍ ଅପରଚ୍ୟୁନିଟି ମିଳିପାରେ, ସେମାନେ ତାଙ୍କୁ ବି ଧନ ଭାବରେ ସୂଚନା ମିଳୁଛି। ଯଦି ଆପଣ କୌଣସି ନାରୀ ଆପଣଙ୍କର ହଜବ୍ୟାଣ୍ଡକୁ ବି ବହୁତ କିଛି ଜବ୍ ଅପରଚ୍ୟୁନିଟି କି ଆରମ୍ଭ କରିବ, ଇନକମ୍ ସୋର୍ସ ବି ବଢ଼ିବ। ବିଶେଷ କରି ଏହି ସମୟରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଟିକେ ହେଲ୍ଥ ଇସ୍ୟୁ ସାମାନ୍ୟ ଦେଖା ଦେଇପାରେ, ନହେଲେ ଟ୍ରିପ୍ଟାପ୍ କାହିଁକି ସେଠି। ସେଥିପାଇଁ କିଛି ଓରି ହେବାର ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।